ମୁଁ ଆପଣଙ୍କ ସୂର୍ୟା। ଆପଣଙ୍କ ପାଇଁ ଆଜି ମୁଁ ଗୋଟେ ଛୋଟ ହେଲ୍ଥ ଟିପ୍ସ ନେଇକି ଆସିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ହେଲ୍ଥ ଟିପ୍ସ କ'ଣ। ବାସି ରୁଟି ଖାଇଲେ ଆମ ଶରୀରକୁ କ'ଣ ଲାଭ ମିଳିଥାଏ? ଦର୍ଶକ ବନ୍ଧୁ, ବାସି ରୁଟି ଖାଇଲେ ଆମ ଶରୀରକୁ କୋଷ୍ଠକାଠିନ୍ୟ, ମଧୁମେହ, ଉଚ୍ଚ ରକ୍ତଚାପ ଜନିତ ରୋଗରୁ ଆମକୁ ବହୁତ ଲାଭ ମିଳିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ପୁରା ଭିଡ଼ିଓଟି ଦେଖିବା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନେଇଯିବେ। କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓ ଭିତରକୁ ଯିବା। ନମସ୍କାର ଦର୍ଶକ ବନ୍ଧୁ। ଆସନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପାଇଁ ଛୋଟିଆ ହେଲ୍ଥ ଟିପ୍ସ ନେଇ ଆସିଛି। ଆଜି ଦେଖିବା ବାସି ରୁଟି ଖାଇଲେ ଆମ ଶରୀରକୁ କ'ଣ କ'ଣ ଲାଭ ମିଳିଥାଏ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ, ବାସି ରୁଟି ଖାଇଲେ ଆମ ଶରୀରକୁ କ'ଣ ଲାଭ ମିଳିଥାଏ, ଏ ବିଷୟରେ ଗୋଟେ ଛୋଟ ହେଲ୍ଥ ଟିପ୍ସ। ରୁଟି, ଏହି ଖାଦ୍ୟଟି ସମସ୍ତ ଭାରତୀୟଙ୍କର ଖୁବ୍ ପ୍ରିୟ ଅଟେ ଓ ଏହା ଆମ ସମସ୍ତଙ୍କ ରୋଷେଇ ଘରେ ପ୍ରସ୍ତୁତ ହୋଇଥାଏ। ପ୍ରିୟ ସମସ୍ତେ ରାତିରେ ଭୋଜନରେ ରୁଟି ଖାଇଥାନ୍ତି। ତେଣୁ କିଛିଟା ବାସି ରୁଟି ପ୍ରିୟ ସମସ୍ତଙ୍କ ଘରେ ବଳି ପଡ଼ିଥାଏ। କିଛି ଘରେ ଏହାକୁ ବାସି ରୁଟି ଭାବରେ ମଧ୍ୟ ନଷ୍ଟ କରିଦିଆଯାଇଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ବାସି ରୁଟି ଶରୀରର ପାଇଁ ପାୱାରଫୁଲ୍ ବୋଷ୍ଟର ସଦୃଶ ଅଟେ, ଯାହା ଜାଣିବା ପରେ ହୁଏତ ଆପଣ ଆଉ କଦାପି ବାସି ରୁଟି ଫୋପାଡ଼ିବେ ନାହିଁ। ରୁଟି ବାସି ହୋଇଯିବା ଦ୍ୱାରା ସେଥିରେ କିଛିଟା ଲାଭକାରୀ ବ୍ୟାକ୍ଟେରିଆ ଉତ୍ପାଦନ ହୋଇଥାନ୍ତି, ଯେଉଁ କାରଣରୁ ଶରୀରକୁ ଅନେକ ଲାଭ ମିଳିଥାଏ। ଯଦି ଆପଣ ନିୟମିତ ଭାବରେ କୋଷ୍ଠକାଠିନ୍ୟର ସମ୍ମୁଖୀନ ହେଉଛନ୍ତି କିମ୍ବା ଗ୍ୟାସ୍, ଏସିଡ଼ିଟି ଇତ୍ୟାଦିର ସମ୍ମୁଖୀନ ହେଉଛନ୍ତି, ତେବେ ନିୟମିତ ବାସି ରୁଟି ସକାଳୁ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପେଟ ସଫା ରହିବ, ହଜମ ଶକ୍ତି ମଧ୍ୟ ବୃଦ୍ଧି ହେବ। ମଧୁମେହ ରୋଗୀଙ୍କ ପାଇଁ ବାସି ରୁଟି ଖୁବ୍ ହିତକାରୀ ଅଟେ। ବାସି ରୁଟି ସହିତ ଦୁଗ୍ଧ ସେବନ କରିବା ଦ୍ୱାରା ରକ୍ତର ସ୍ୱାକ୍ଷର ସ୍ଥିର ମଧ୍ୟ ନିୟନ୍ତ୍ରଣ ରହିଥାଏ। ଏହାଛଡ଼ା ମଧୁମେହ ରୋଗୀକୁ ଥକ୍କା ଲାଗିନଥାଏ। ବାସି ରୁଟି ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ଖୁବ୍ ହିତକାର ଅଟେ। ଉଚ୍ଚ ରକ୍ତଚାପୀ ରୋଗୀମାନେ ଯଦି ନିୟମିତ ଖଣ୍ଡିଆ ଲେଖାଏ ବାସି ରୁଟି ଖାଇବେ ସେମାନଙ୍କର, ତେବେ ତାଙ୍କର ଉଚ୍ଚ ରକ୍ତଚାପ ସୁଧାର ଆସିବ। ଏହାଛଡ଼ା କୋଲେଷ୍ଟ୍ରଲ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ମାନେ ନିୟମିତ ଜିମ୍ ଯାଉଛନ୍ତି କିମ୍ବା ଅନ୍ୟ କୌଣସି ଶାରୀରିକ ପରିଶ୍ରମ, ଯେପରି ଖେଳିବା, ଦୌଡ଼ିବା ଇତ୍ୟାଦି କରିଥାନ୍ତି, ସେମାନଙ୍କୁ ଅଧିକ ଶକ୍ତିର ଆବଶ୍ୟକତା ହୋଇଥାଏ। ତେଣୁ ଏଭଳି ବ୍ୟକ୍ତିମାନେ ନିୟମିତ ସକାଳୁ ଯଦି ଜଳଖିଆରେ ବାସି ରୁଟି ସେବନ କରିବେ, ତେବେ ଚମତ୍କାର ଲାଭ ପାଇବେ। ଦର୍ଶକ ବନ୍ଧୁ, 17 କିନ୍ତୁ ଯଦି ଆପଣ ଦିନକୁ ଥରେ ଦୁଇ ଖଣ୍ଡ, ଖଣ୍ଡେ ଦୁଇ ଖଣ୍ଡ, ଦିନକୁ ଥରେ ଲେଖା ବାସି ରୁଟି ଖାଉଛନ୍ତି, ଆପଣଙ୍କ ଶରୀର ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ପୁରା ଦେଖି ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ।